ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆପଣମାନେ ଜାତୀୟ କବି ବୀରକିଶୋରଙ୍କ ନାଁ ଶୁଣିଥିବେ। ଅତୀତରେ ଇଂରେଜମାନଙ୍କ କବଳରେ କବଳିତ ହୋଇଥିଲା ଆମ ଦେଶ ଭାରତ। ଏହା ଆମେ ସମସ୍ତେ ଜାଣିଛେ। ଇଂରେଜମାନଙ୍କ ଅନ୍ୟାୟ, ଅତ୍ୟାଚାର ଓ ଲୁଣ୍ଠନ ଜାତୀୟ କବି ବୀରକିଶୋରଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ବିଦେଶୀଙ୍କ ଗୁଳି, ବନ୍ଧୁକ ଓ ଚାବୁକ ପାହାର ଠାରୁ କବିଙ୍କ ଲେଖନୀ ମୁନର କବିତା ସେତେବେଳେ ବେଶୀ ଶକ୍ତିଶାଳୀ ହୋଇଉଠିଥିଲା। ତେଣୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ କବିତା ଲେଖିଲେ। ବୀରକିଶୋରଙ୍କ କବିତା ପଢ଼ି ଭାରତୀୟମାନେ କ'ଣ କଲେ ନା ଏକତ୍ରିତ ହେଲେ। ଛୋଟ ଛୋଟ ପିଲାମାନେ ବାନର ସେନା ସାଜିଲେ। ହାତରେ ତିରଙ୍ଗା ପତାକା ଧରି ସେମାନଙ୍କୁ ଆମ ଦେଶରୁ ହଟାଇବାକୁ ଦୃଢ଼ ପ୍ରୟାସ ଜାରି ରଖିଲେ। ଶେଷରେ ଇଂରେଜମାନେ 13 ନଈ 7 ସମୁଦ୍ର ପାରି ହୋଇ ନିଜ ଦେଶକୁ ଚାଲିଗଲେ। ଆସନ୍ତୁ ସେଇ ଜାତୀୟ କବି ବୀରକିଶୋରଙ୍କ କବିତାକୁ ଆବୃତ୍ତି କରିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀ ଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଫ୍ରେଣ୍ଡସ୍ ମାନେ, ମୋର ଏ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ମୋର ଏହି କବିତାଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।